ଆପଣ ଦେଖୁଛନ୍ତି ଆମ୍ଟି। କରୋନା ଭାଇରସ ପାଇଁ ଏବେ ଲୋକମାନଙ୍କୁ ସଚେତନ କରୁଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଆଜି ସ୍କୁଲ ପିଲାଙ୍କ ପାଇଁ ଗାଇଡ୍ଲାଇନ୍ ପ୍ରସ୍ତୁତ କରୁଛି। ସ୍କୁଲରେ ପିଲାମାନେ ଏଣିକି ସାନିଟାଇଜରରେ ହାତ ଧୋଇବା ସହ ରୁମାଲ ଦେଇ କାଶିବେ ଓ ଛିଙ୍କିବେ ବୋଲି କୁହାଯାଇଛି। ଗାଇଡ୍ଲାଇନ୍ରେ କୁହାଯାଇଛି ଯେ କରୋନା ଭାଇରସର ମୁକାବିଲା ପାଇଁ ସ୍କୁଲରେ ପିଲାମାନଙ୍କ ହାତ ସାନିଟାଇଜରରେ ଧୁଆଯିବ। ଏଥିସହିତ ସେମାନେ କାଶିବା ଓ ଛିଙ୍କିବା ସମୟରେ ରୁମାଲର ବ୍ୟବହାର କରିବେ। ସ୍କୁଲରେ ପ୍ରାର୍ଥନା କ୍ଲାସ୍ରେ ଏନେଇ ପିଲାମାନଙ୍କୁ ସୂଚନା ଦିଆଯିବ। ଏହାକୁ ବିଓ ଓ ଡିଓ ଅନୁଧ୍ୟାନ କରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏଥିସହିତ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କେହି ବି କରୋନା ରୋଗୀ ନାହାନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଆମ୍ ଟିଭି। ମୁଁ ଓଡ଼ିଆ, ମୋ ମାଟି ବି ଓଡ଼ିଆ, ଆମେ ବି ଓଡ଼ିଆ, ଆମ ସଭିଙ୍କ ପ୍ରିୟ ଆମ୍ ଟିଭି ଓଡ଼ିଆ। ଆପଣ ଦେଖୁଛନ୍ତି ଆମ୍ ଟିଭି।